ଈଶ୍ୱରଙ୍କ ନିକଟରେ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା ଯେ 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ। ବିଗତ 2-3 ବର୍ଷ ଧରି ବହୁତ ଝଡ଼ଝଞ୍ଝା ଭିତରେ ସାରା ଭାରତବର୍ଷର ବିଶ୍ୱ ଲୋକ ଗତି କରୁଛନ୍ତି। ବର୍ତ୍ତମାନ ଟିକିଏ ରାହତ ମିଳିଛି, ସେଥିରୁ ଆଶା କରିବି 2023 ସମସ୍ତଙ୍କ ପାଇଁ ଭଲ ହେବ। ଏବଂ ଖାସ କରି କଟକର ଯେଉଁ ଆମର ଭାଇଚାରା, ସହସ୍ରାଧିକ ବର୍ଷ ଧରି ଆମେ ତାକୁ ମାନିକି ଆସିଛେ, ଚଳି ଆସିଛେ, ସେ ଅତୁଟ ରହୁ। ଦଳ ମତ ନିର୍ବିଶେଷରେ ସମସ୍ତେ ଉର୍ଦ୍ଧ୍ୱରେ ଉଠି କଟକର ଭାଇଚାରାକୁ ମଜବୁତ ରଖନ୍ତୁ। କଟକ ସହର, ଓଡ଼ିଶା, ଭାରତବର୍ଷର ଦ୍ରୁତ ଅଗ୍ରଗତି ହେଉ ଏବଂ ଏକ ନୂଆ ସୋପାନରେ ଆମେ ପହଞ୍ଚିବା ପାଇଁ 2023 ସମସ୍ତେ ଆଶା କରିବା।